ମୋ ଦିହ ଭଲ ନାହିଁ। ମୋ ଦିହ ଭଲ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ଏବେ ଆମେ ଆଜି ହେଉଛି ଗୁରୁବାର ମାଣବସା। ଏବେ ଆମେ ଠାକୁରଙ୍କୁ ପୂଜା ସାରିକି ଏବେ ଆମେ ବାହାରିକି ଯାଉଛୁ ସାଇ ମନ୍ଦିର ନଈଗୁଆଁ। ଗୋଟେ ଭିଡ଼ିଓ ହେବାର ଅଛି, ଦେଖିବା ଆଗକୁ ଗଲେ ଦେଖେଇବେ। ମା ମୋ ସାଙ୍ଗରେ ଭିଡ଼ିଓ କରିଥିଲା, ତା ଦିହ ଏବେ ଟିକେ ଖରାପ ଅଛି, ସେଥିପାଇଁ ଭିଡ଼ିଓ କରିପାରୁନି। ମା ତୋ ଦିହ ଭଲ ହେଲାଇ? ତୋ ଦିହ ଭଲ ହେଲାଇ? ଭଲ ଲାଗୁଛି ଏବେ? କେମିତି ଲାଗୁଛି? ଆଉ ଭିଡ଼ିଓ ହବ? କହ ମୋ ଦିହ ଭଲ ନାହିଁ କହ। ମୋ ଦିହ ଭଲ ନାହିଁ। ମୋ ଦିହ ଭଲ ହେଲେ ମୁଁ ଭିଡ଼ିଓ କରିବି। ମୋ ଦିହ ଭଲ ହେଲେ ଭିଡ଼ିଓ କରିବି। ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଦେଖେଇବି। ମୋ ନାଁ ହେଉଛି ବେଙ୍ଗଲତା ସାହୁ। ମୋ ନାଁ ହେଉଛି ବେଙ୍ଗଲତା ସାହୁ। ଓକେ। ଏବେ ଆମେ ବାହାରି ରେଡ଼ି ହେଇଗଲୁ। ଜୀବନ ଦାସ ଧରିଛି ଜରିରେ କପଡ଼ା। ଏବେ ବାହାରି ଚାଲିଲୁ। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲ ଏବେ ପହଞ୍ଚି ସାରିଛୁ। ଆମର ନୂଆ ପୋଲ ଉଦ୍ଘାଟନ ହେଇଯାଇଛି। ଆଜିକି 8 ଦିନ ହେଇଗଲା। ନଈଗୁଆଁ ସାଇ ମନ୍ଦିର ପାଖରେ। ଏଇଠୁ ସାଇ ମନ୍ଦିର 100 ମିଟର ଦୂରରେ ଦେଖିପାରୁଥିବେ। ଏବେ ଆମେ 3 ଭାଇ ପଳେଇ ଆସିଛୁ, ସାନ ଭାଇ ହେରିକା। ଏବେ ବି ଦେଖନ୍ତୁ ରିଲ୍ସ କରୁଛନ୍ତି, ଫଟୋ ବି ଉଠାଉଛନ୍ତି। ଏଇଠି ନୂଆ ପୋଲ ବ୍ରିଜ୍, କଟକ ରୋଡ଼ ଏପଟେ ଯାଇଛି, ନେମାଳ ରୋଡ଼ ଏଇ ସାଇଡ଼୍ରେ, ସେପଟେ ନେମାଳ, ଏପଟେ ଉତ୍ତରକୋଳି ସାଇଟ୍। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆମେ ତ ଭିଡ଼ିଓ ଆଜି ଆମର ଆପଣମାନଙ୍କୁ ଦେଖାଉଛି। ଆମ ନୂଆ ବ୍ରିଜ୍ ବହୁତ ଦିନ ଅପେକ୍ଷା ଥିଲା, ଆଉ ବ୍ରିଜ୍ କାମ ଶେଷ ହେଇଯାଇଛି। ଶେଷ ହେଇସାରିଲା ପରେ ଏବେ ଆମେ ଆଜି ଭଲ ଗୁରୁବାର ମାଣବସା, ଆମ ଠାକୁର ହେଇଛନ୍ତି, ଆଉ ବୁଲିବା ପାଇଁ ଏଇ ଜାଗାକୁ ଆମେ ଆଜି ଆସିଥିଲୁ। ଆପଣମାନଙ୍କୁ ବି ଦେଖେଇବୁ ସାଇ ମନ୍ଦିର, ସାଇ ବାବା। ଫାଇନାଲି ପହଞ୍ଚି ଯାଇଛି ସାଇ ମନ୍ଦିର ନଈଗୁଆଁରେ। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ଏବେ। ଆଗରୁ ବହୁତ ମାନେ ମୁଁ ଆସିଥିଲି କେତେବେଳେ, ମାନେ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା ସବୁ ପାର୍କଟା। ଏବେ ପୁରା ବରାବର ହେଇଯାଇଛି। ଆପଣମାନେ ଆସନ୍ତୁ। ରିଲ୍ସ କରିଛନ୍ତି ପପୁନି, ଆପଣମାନେ ବୁଲେଇ ଦେଖେଇବେ। ଦେଖେଇ ଦେଉଛି ଉପରୁ ଯାଇ। ଏଠି ପାର୍କ ମାନେ ବାହାଘର ଫାହାଘର ବି ଏଠି ମଣ୍ଡପ ହେଇକି ଅଛନ୍ତି। ଆପଣମାନଙ୍କୁ ସବୁ ଦେଖାଉଛି। ଆପଣମାନେ ବି ଯିଏ କିଏ ଆସିନଥିବେ ଆସିବେ, ବଢ଼ିଆ ଜାଗା ହେଇଛି। ବାହାଘର ମଣ୍ଡପ ସୁଟିଂ ଚାଲିଛି, ଦେଖିପାରୁଥିବେ ରିଲ୍ ସୁଟିଂ। ଡାଇରେକ୍ଟର ତାକୁ ବୁଝାଉଛନ୍ତି, ଦେଖିବେ ଡାଇରେକ୍ଟର ତାକୁ ବୁଝାଉଛନ୍ତି। ପ୍ରଡ୍ୟୁସର ସେଠି ଅଛନ୍ତି, ଦେଖିବେ। ଦେଖ ଟୋକାର ସ୍ମାଇଲ୍ କି ଦେଖ, ଟୋକା ରିଲ୍ସ କରିକି ଏବେ ହଜେଇ ଦେବ। ଜୀବନ ଡାଇରେକ୍ଟର ପଡ଼ିଗଲି। ଆପଣମାନେ ଆଇଥିବେ ଆମର ନଈଗୁଆଁ ସାଇ ମନ୍ଦିରରେ କ'ଣ କ'ଣ ଦେଖିଲେ ଆପଣମାନେ ଟିକେ କହିବେ। ଆମେ ନଈ ଦେଖିଲୁ, ନାଳ ଦେଖିଲୁ, ଗଡ଼ିଆ ଦେଖିଲୁ, ତାପରେ ପାର୍କ ଦେଖିଲୁ, ତାପରେ ଠାକୁର ଦର୍ଶନ କଲୁ। କାହିଁକି କ'ଣ ପେଟ ବୁଟ ପିନ୍ଧିକି ଆସିଛୁ। ଓ ସେଟ୍। ତାପରେ ଗାଧୁଆ ଟାଇମ୍ଟା ବି ପହଣ୍ଡି ପଡ଼ିଯାଇଥାଉ। ପୁଣି ନେକ୍ସଟ ଟାଇମ୍ ପାଇଁ ଆସିବେ। ଆପଣମାନଙ୍କୁ ଆଗକୁ ତ ନୂଆ ବର୍ଷ ଏଇଠି ପୁରା ହାଉସଫୁଲ୍ ହେଇଯିବେ। ଆଗକୁ ତ ନୂଆ ବର୍ଷ ଅଛି, ଆଉ ଡିସେମ୍ବର ସରିବା ଉପରେ। ତ ଆରମ୍ଭ ହେଲା, ଆଜିକି ହେଲା 4 ତାରିଖ। ଦେଖୁ ଦେଖୁ ସମୟ କେତେବେଳେ ଗଡ଼ିଯାଉଛି କିଏ ବି କହିପାରିବେନି। ଆଉ ଏଠି ତ ମାଛ ପାଇଁ ମାନେ ସୁବିଧା ଭଲ ଅଛି, କିନ୍ତୁ ପାଣି ବୋଧେ ଚେଞ୍ଜ ହେଉନି, ସେଥିପାଇଁ ମାନେ ମାଛ ଗୁରା ଦେଖାଯାଉନାହାନ୍ତି। ଦେଖନ୍ତୁ ମାଛ ମାରି ହେଉଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି। ମାନେ ପାଣି ସଫା ହେଲେ ଆକ୍ଚୁଆଲି ମାଛ ପୁରା କ୍ଲିନ୍ ଦେଖାଯିବେ। ହଁ, ପୁରା ମାନେ ଏମିତି ଶିଉଳି ବସିଯାଏ, କିନ୍ତୁ ବହୁତ ଦିନର ପାଣି ସେଇ ଟାଇପ୍ରେ ଅଛି। ଆଉ ଆମେ ବି ଜାଗାକୁ ଆସି ବହୁତ ବଢ଼ିଆ ଲାଗିଲା। ଆଉ ଥରେ ନେକ୍ସଟ ଟାଇମ୍ ପାଇଁ ବି ଆସିବୁ। ଆପଣମାନଙ୍କୁ ସାଇ ମନ୍ଦିର ମୁଁ ଆଉ ଗୋଟେ ବ୍ଲଗ୍ରେ ବି ଆପଣମାନଙ୍କୁ ଦେଖାଇଛି, ଦେଖିଥିବେ। ପୁଣି ନେକ୍ସଟ ଟାଇମ୍ ପାଇଁ ଆସିଲେ ଆପଣମାନଙ୍କୁ ଟୋଟାଲି ସାଇ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଟୋଟାଲି ଦେଖାଇବୁ।
ଆଉ ଏବେ ଆମେ ବାହାରି ଚାଲିଲୁଣୁ କାରଣ ଭିଡ଼ିଓ କଲୁ ଆଗକୁ ଆଉ ଥରକୁ ଆଇଲେ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ କରିବୁ। ବାସ୍ ଖାଲି ଏମିତି ପଳେଇ ଆସିଥିଲୁ ଠାକୁରଙ୍କ ଦର୍ଶନ ତ ହେଇପାରିଲାନି ନେକ୍ସଟ ଟାଇମ୍ ପାଇଁ ଆସିଲେ ଦର୍ଶନ କରିବୁ। ଏଠି ରଖିକି ଆମେ ଯାଉଛି ଆପଣମାନଙ୍କୁ ଚାରିଆଡ଼େ ବି ଦୃଶ୍ୟ ଆଉ ଥରେ ବି ନେକ୍ସଟ ଟାଇମ୍ ଦେଖାଇ ଦେଉଛି କେତେ ବଡ଼ ପାର୍କ। ଆଉ ଏ ପାର୍କରେ କିଏ ବି ଆସିଥିବେ ଆମ ତ ଲୋକାଲ ଏଗୁଡ଼ା ଯାଉଛି ଏମିତି କହିବେ ଆଉ।